ଭାରତର ସ୍ୱାଧୀନତା ପାଇଁ ଭାରତ ଛାଡ଼ ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା, ଯାହା ସ୍ୱାଧୀନତାର ସଂଗ୍ରାମୀମାନଙ୍କ ଦ୍ୱାରା ଲଢ଼ାଯାଇଥିବା ଏକ ବୃହତ୍ ଓ ସର୍ବଶେଷ ଗଣ ଆନ୍ଦୋଳନ ଥିଲା ବୋଲି କହିଲେ ଭୁଲ ହେବ ନାହିଁ। ଏହି ଅଗଷ୍ଟ କ୍ରାନ୍ତି ବା ଭାରତ ଛାଡ଼ ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟର ମୂଳଦୁଆକୁ ଅସ୍ଥିର କରିଦେଇଥିଲା, ଯାହାଫଳରେ ଇଂରେଜମାନେ ଭାରତକୁ ଦାସତ୍ୱର ଶୃଙ୍ଖଳରୁ ମୁକ୍ତ କରିବାକୁ ବାଧ୍ୟ ହୋଇଥିଲେ। ଯଦିଓ ଏହି ଆନ୍ଦୋଳନରେ ବହୁ ମହାନ ବିପ୍ଳବୀମାନେ ଯୋଗଦାନ କରିଥିଲେ, କିନ୍ତୁ ଖୁବ୍ କମ୍ ଲୋକ ଜାଣିଥିବେ ଯେ ଏହି ଭାରତ ଛାଡ଼ ସ୍ଲୋଗାନର ପ୍ରକୃତ ସ୍ରଷ୍ଟା କିଏ ଥିଲେ। ସେ ଆଉ କେହି ନୁହନ୍ତି, ଜଣେ ବିଶିଷ୍ଟ ବ୍ୟବସାୟୀଙ୍କ ପୁତ୍ର, କୃଷକ ଓ ଶ୍ରମିକଙ୍କ ଜନନେତା ୟୁସୁଫ ମେହର ଅଲ୍ଲୀ। ୟୁସୁଫ ମେହର ଅଲ୍ଲୀ ଭାରତ ଛାଡ଼ ସ୍ଲୋଗାନ ସହିତ ସାଇମନ ଗୋ ବ୍ୟାକ୍ ସ୍ଲୋଗାନର ମଧ୍ୟ ସ୍ରଷ୍ଟା ଅଟନ୍ତି। ଏହା ବ୍ୟତୀତ କୃଷକ ଓ ଶ୍ରମିକ ସଂଗଠନକୁ ମଜବୁତ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ୟୁସୁଫ ମେହର ଅଲ୍ଲୀ ଏପରି ଜଣେ କ୍ରାନ୍ତିକାରୀ ନେତା ଥିଲେ, ଯିଏକି ନିଜର ସମ୍ପୂର୍ଣ୍ଣ ଜୀବନ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରି ବଞ୍ଚିଥିଲେ। ୟୁସୁଫ ମେହର ଅଲ୍ଲୀ 23 ସେପ୍ଟେମ୍ବର 1903ରେ ମୁମ୍ବାଇର ଏକ ଆଭିଜାତ୍ୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ କଲିକତା ଏବଂ ମୁମ୍ବାଇରୁ ଶିକ୍ଷା ଗ୍ରହଣ କରିଥିଲେ। ସେ କଂଗ୍ରେସ ସୋସିଆଲିଷ୍ଟ ପାର୍ଟିର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ଥିଲେ। କଂଗ୍ରେସ ସୋସିଆଲିଷ୍ଟ ପାର୍ଟି 1934 ମସିହାରେ ଆଚାର୍ଯ୍ୟ ନରେନ୍ଦ୍ର ଦେବ, ଡକ୍ଟର ସମ୍ପୂର୍ଣ୍ଣାନନ୍ଦ, ମିନୁ ମସାନୀ, ଜେ.ବି. କୃପଲାନୀ, ଜୟପ୍ରକାଶ ନାରାୟଣ, ଅରୁଣ ଆସାଫ ଅଲ୍ଲୀଙ୍କ ପରି ସଦସ୍ୟଙ୍କୁ ନେଇ ଗଠିତ ହୋଇଥିଲା। 1942 ମସିହାରେ 39 ବର୍ଷ ବୟସରେ ସେ ପ୍ରଥମ ସମାଜବାଦୀ ନେତା ରୂପରେ ବମ୍ବେର ମେୟର ଭାବରେ ନିର୍ବାଚିତ ହୋଇଥିଲେ। ଲିଡର୍ସ ଅଫ୍ ଇଣ୍ଡିଆ, ଦ ପ୍ରାଇସ୍ ଅଫ୍ ଲିବର୍ଟି ଏବଂ ଅଣ୍ଡରଗ୍ରାଉଣ୍ଡ ମୁଭମେଣ୍ଟ ହେଉଛି ତାଙ୍କ ଦ୍ୱାରା ରଚିତ ଗୁରୁତ୍ୱପୂର୍ଣ୍ଣ ପୁସ୍ତକର ନାମ। ୟୁସୁଫ ମେହର ଅଲ୍ଲୀଙ୍କର ମାତ୍ର 47 ବର୍ଷ ବୟସରେ 2 ଜୁଲାଇ 1950ରେ ଦେହାନ୍ତ ଘଟିଥିଲା।